ଜାଣିଛନ୍ତି ଯେ ଧାମରାରେ ଯେତେ ବଡ଼ ବାତ୍ୟା ଆସୁ ଯେ ସେତେ ମାତ୍ରାରେ କ୍ଷତି ହୁଏନି। ଏଇଥିପାଇଁ କ୍ଷତି ହୁଏନି ଯେ ଧାମରାରେ ଗୋଟିଏ ଭୌଗୋଳିକ ଚିତ୍ର ଅଛି, ଯେଉଁ ଭୌଗୋଳିକ ଚିତ୍ର ପାଇଁ ଅଧିକାଂଶ ସମୟରେ ବାତ୍ୟାଠୁ ଭଦ୍ରକ ଜିଲ୍ଲା ନିଶ୍ଚିତ ଭାବରେ ସୁରକ୍ଷା ପାଏ। ଏବଂ ଆମେ ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖାଉଛୁ, ଆପଣ ଦେଖନ୍ତୁ। ଆପଣ ସାମ୍ନାରେ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଅର୍ଥାତ୍ ଯେଉଁ ବଣ ଦେଖୁଛନ୍ତି, ଇଏ ହେଉଛି କାଳିଭଞ୍ଜ ଡିହ ଏବଂ ଯେଉଁଠି ହେନ୍ତାଳ ଗଛ ଗୁଡ଼ିକ ଥାଏ। ଏବଂ ଯେତେବେଳେ ବାତ୍ୟାର ପ୍ରକୋପ ଦେଖାଯାଏ, ଅର୍ଥାତ୍ ଆପଣ ଥରେ ଭାବନ୍ତୁ, ଯଦି ବାତ୍ୟା ସିଧାସଳଖ ଲ୍ୟାଣ୍ଡଫଲ କରିବା ପାଇଁ ସ୍ଥଳଭାଗ ଆଡ଼କୁ ମୁହାଁଇଲା, ତ ପ୍ରଥମେ ଯେଉଁ ବଣ ଅଛି, ଅର୍ଥାତ୍ ଯେଉଁ କାଳିଭଞ୍ଜ ଡିହର ଯେଉଁ ହେନ୍ତାଳ ବଣ ଅଛି, ସେ ଜାଗାରେ ପ୍ରଥମେ ହିଟ୍ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଦୁର୍ବଳ ହେବ ଏବଂ ପରେ ପରେ ସ୍ଥଳଭାଗକୁ ଛୁଇଁବ। ସେଇଥିପାଇଁ ଗୋଟିଏ ଭୌଗୋଳିକ ଚିତ୍ର ଅଛି ଯେ ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳ ଅଛି ଏବଂ ଯେଉଁଠି ଧାମରା ପୋର୍ଟ ଅଛି ଏବଂ ଆପଣ ଜାଣିଛନ୍ତି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭାରତ ସରକାରଙ୍କର କିଛି ଅନୁଷ୍ଠାନ ଅଛି, ଯେଉଁଥିପାଇଁ ଏ ଜାଗାକୁ ବିଶେଷ ଭାବରେ ସୁରକ୍ଷିତ ମଣାଯାଏ। ଏଇଥିପାଇଁ ସୁରକ୍ଷିତ ମଣାଯାଏ ଯେ ବିଶେଷ ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର ଯେ ଆପଣ ଆଖି ଯେତେ ବାଟ ପାଉଛି ସେତେ ବାଟ ପର୍ଯ୍ୟନ୍ତ ପାଣି ଅଛି ଏବଂ ତାପରେ ଯେଉଁ ଜଙ୍ଗଲ ଦେଖାହଉଛି ବା ଯେଉଁ ବଣ ଦେଖାହଉଛି, ଯେଉଁ ହେନ୍ତାଳ ବଣ ଦେଖାହଉଛି, ଇଏ ହେଉଛି କାଳିଭଞ୍ଜ ଡିହ ଏବଂ ଏହା ଆରପଟେ କେନ୍ଦ୍ରାପଡ଼ା ଜିଲ୍ଲା। ଏବଂ ବିଶେଷ କରି ଏ ବଣ ହିଁ ପ୍ରଥମେ ଯେତେବେଳେ ବାତ୍ୟା ଆସେ ସେତେବେଳେ ହିଁ ପ୍ରଥମେ ହିଟ୍ ହେଲା ପରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥଳଭାଗକୁ ଆସିବା ପରେ ବିଶେଷ ଭାବରେ ଦୁର୍ବଳ ହେଇଯାଏ। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠି ବୋଟ୍ ଲଞ୍ଚ ଏବଂ ବିଭିନ୍ନ ପ୍ରକାର ଯେଉଁମାନେ ଡଙ୍ଗା ଅଛନ୍ତି ସେମାନେ ବର୍ତ୍ତମାନ ସମୟରେ ଆଙ୍କର ଲଗେଇକି ସୁରକ୍ଷିତ ସ୍ଥାନରେ ଅଛନ୍ତି। କାହିଁକିନା ୟା ପୂର୍ବରୁ ଆପଣ ଜାଣିଛନ୍ତି ଯେ ମତ୍ସ୍ୟ ବିଭାଗ ବିଶେଷ ଭାବରେ ଏ କଥା କହିସାରିଛି ଯେ ଯେହେତୁ ଏ ଅଞ୍ଚଳଟି ସେନ୍ସିଟିଭ ଏଇଥିପାଇଁ ଯେ ଉଭୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଏବଂ ନିଜେ ନିଜର ପେଟ ପୋଷୁଥିବା ଅନେକ ଛୋଟ ବଡ଼ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନେ ଡଙ୍ଗା ଚଲେଇକି ସେମାନଙ୍କର ପେଟର ଗୁଜୁରାଣ ମେଣ୍ଟାନ୍ତି। ଏବଂ ଏବେ ଦେଖନ୍ତୁ ସେ ଚିତ୍ର, ବର୍ତ୍ତମାନ ସମୟରେ ୟା ପୂର୍ବରୁ ମତ୍ସ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା, ନିଜେ ମନ୍ତ୍ରୀ ଯେତେବେଳେ ସମୀକ୍ଷା କରିଥିଲେ, 10ଟି ସ୍ଥାନକୁ ବର୍ତ୍ତମାନ ସମୟରେ ଚୁଜ୍ କରାହେଇଛି, ଅର୍ଥାତ୍ 10ଟି ନାଳିକୁ ଚୁଜ୍ କରାହେଇଛି, ଯେଉଁଥିରେ ହେନ୍ତାଳ ବନ ଏପଟେ ଅଛି, ଅର୍ଥାତ୍ କାଳିଭଞ୍ଜ ଡିହ ବାଁ ପଟରେ ଅଛି, ଡାହାଣ ପଟରେ ସ୍ଥଳଭାଗ ଅଛି। ଏବଂ ଯେତେବେଳେ ବାତ୍ୟା ପ୍ରଥମେ ଆସିବ ଏ ବଣକୁ ହିଟ୍ କରିବ, କ୍ରମଶଃ ସେତେବେଳେ ବାତ୍ୟା ଦୁର୍ବଳ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବାତ୍ୟା ଦୁର୍ବଳ ହେଇସାରିବା ପରେ ସେତେଟା ଇଫେକ୍ଟ ପଡ଼ିବନି। ଏବଂ ଯେଉଁଥିପାଇଁ କି ଆପଣ ୟା ପୂର୍ବରୁ ଆଜି ଦିନ ତମାମ ଯେତେ ପ୍ରତିକ୍ରିୟା ଲୋକଙ୍କଠୁ ଶୁଣୁଥିଲେ, ଲୋକମାନେ କହୁଥିଲେ ଯେ ବାତ୍ୟା ହୁଏ ସତ କିନ୍ତୁ ସେତେ ମାତ୍ରାରେ କେବେ ବି ପ୍ରଭାବ ପଡ଼େନି, କିନ୍ତୁ ଆଜି ଯେହେତୁ ଦାନାକୁ ନେଇକି ସମସ୍ତଙ୍କ ମନ ଭିତରେ ଗୋଟିଏ ଭୟ ଅଛି ଏବଂ ସମସ୍ତେ ଏ ଆଶଙ୍କା କରୁଛନ୍ତି ଯେ ପବନର ବେଗ କେତେ ରହିବ, ଏବଂ ଯେଉଁଠି 100ରୁ 120 କିଲୋମିଟର ବେଗରେ ପବନ ବହିବ, କିଛି ସ୍ଥାନରେ ବର୍ତ୍ତମାନ ମଧ୍ୟ ବର୍ଷା ତୁହାକୁ ତୁହା ହେଉଛି ଏବଂ ଦଲକା ଦଲକା ପବନ ମଧ୍ୟ ହେଉଛି, ଯେଉଁଥିରେ ଲୋକମାନେ ବିଶେଷ କରି ଭୟଭୀତ ବର୍ତ୍ତମାନ ଅଛନ୍ତି ଯେ କିଭଳି ଭାବରେ ବାତ୍ୟାକୁ ସମସ୍ତେ ସତର୍କତାର ସହିତ ସଚେତନର ସହିତ ସାମ୍ନା କରିବେ ଏବଂ ବାତ୍ୟାକୁ ନିୟନ୍ତ୍ରଣ ବିଧାନ କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁ କ୍ଷେତ୍ରରୁ ବର୍ତ୍ତମାନ ସମୟରେ ସରକାର ପ୍ରଚେଷ୍ଟା କରୁଛନ୍ତି ଯେ ଏ ବାତ୍ୟାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ। ଏବଂ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ପାଖେପାଖେ କିଛି ଦ୍ୱୀପ ମଧ୍ୟ ଅଛି, ଯେଉଁ ଜାଗାରେ ଇଏ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି ପଞ୍ଚାୟତ ମଧ୍ୟ ଅଛି, ପାଖାପାଖି 30ରୁ ଅଧିକ ପଞ୍ଚାୟତ। ଏବଂ ଗୋଟିଏ ଚିତ୍ର ଆମେ ଆପଣଙ୍କୁ, ଆଉ ଗୋଟିଏ ଦ୍ୱୀପର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତି ମୋ ସହିତ ଅଛନ୍ତି, ଲଗାତାର ଭାବରେ ନିହାତି ଭାବରେ ବାତ୍ୟା କଭରେଜରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଯେ ଦେଖନ୍ତୁ କିଭଳି ଭାବରେ ବଡ଼ ବଡ଼ ଲଞ୍ଚ ଗୁଡ଼ିକ ଆଙ୍କର ଲଗେଇକି ସମୁଦ୍ର ଭିତରେ କିଭଳି ଭାବରେ ବର୍ତ୍ତମାନ ସମୟରେ ସମସ୍ତେ ହେନ୍ତାଳ ବନ ଆରପଟେ ଅଛି, ଅର୍ଥାତ୍ ଯେଉଁ କାଳିଭଞ୍ଜ ଡିହର ବଣ ଅଛି ସେ ତାର ପାର୍ଶ୍ୱବର୍ତ୍ତୀ ନିକଟରେ ଅଧିକାଂଶ ସ୍ଥାନରେ ସେମାନେ ସୁରକ୍ଷିତ ଭାବରେ ଅଛନ୍ତି। ଏଥିପାଇଁ ଯେ ଯେଉଁ ଭୌଗୋଳିକ ଚିତ୍ର କଥା ଆମେ କହୁଥିଲୁ ଯେ ଅଧିକାଂଶ କ୍ଷେତ୍ରରେ ଇଏ ହେନ୍ତାଳ ଗଛ ଯେଉଁଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି, ଆପଣ ଦେଖନ୍ତୁ ସେଗୁଡ଼ିକ ପ୍ରଥମେ ବାତ୍ୟାକୁ ପ୍ରୋଟେକ୍ଟ କରିବ, ଅର୍ଥାତ୍ ବିଶେଷ କରିକି ବାତ୍ୟା ଯେତେବେଳେ ସାମ୍ନାକୁ ଆସିବ ଏବଂ ପ୍ରଥମେ ଦୁର୍ବଳ କରିଦେବ, ଅର୍ଥାତ୍ ଯେତେବେଳେ ଜଙ୍ଗଲ ସହିତ ଯେଉଁ ହେନ୍ତାଳ ବଣ ସହିତ ଯେତେବେଳେ ହିଟ୍ ହେବ ସେତେବେଳେ ଦୁର୍ବଳ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପବନର ମାତ୍ରା କମିବ। ଏବଂ ପବନର ମାତ୍ରା କମିସାରିବା ପରେ ନିହାତି ଭାବରେ ଅଧିକାଂଶ କ୍ଷେତ୍ରରେ ସେତେଟା ପ୍ରଭାବ ପଡ଼ିବନି। ଏବଂ ବଡ଼ କଥା ଆପଣ ଦେଖନ୍ତୁ, 2-3ଟି ଫେଜ୍ରେ ଇଏ କାଳିଭଞ୍ଜ ଡିହର ଜଙ୍ଗଲ ଅଛି ଯେଉଁଠି ହେନ୍ତାଳ ବଣ ଅଛି, ତ ଆପଣ ଦେଖନ୍ତୁ ପ୍ରଥମେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଅର୍ଥାତ୍ ସମୁଦ୍ର ଯେଉଁ ଜାଗାରେ ଅଛି, ନଈ ଯେଉଁଠି ତାର ମିଳନସ୍ଥଳ ବା ସଙ୍ଗମସ୍ଥଳ ଅଛି, ସେ ଜାଗାରେ ପ୍ରଥମେ ଗୋଟିଏ ଲେୟାରର ଜଙ୍ଗଲ ଅଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଆଉ ଗୋଟିଏ ଲେୟାରରେ ପୁଣି ମଧ୍ୟ ସ୍ଥଳଭାଗକୁ ଛୁଇଁବା ପୂର୍ବରୁ ଆଉ ଗୋଟିଏ ଜଙ୍ଗଲ ମଧ୍ୟ ଅଛି। ଅର୍ଥାତ୍ କିଭଳି ଭାବରେ ଭୌଗୋଳିକ ସ୍ଥିତିରେ
ବାତ୍ୟା ବନ୍ୟା ଯେତେବେଳେ ଆସେ ସେତେବେଳେ ପ୍ରୋଟେକ୍ଟ ମିଳେ ଏବଂ ସ୍ଥଳଭାଗକୁ କିଭଳି ଭାବରେ ସୁରକ୍ଷା ମିଳେ ତାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖେଇଲୁ। ନିହାତି ଭାବରେ ଆଉ ମାତ୍ର କିଛି ସମୟର ଅପେକ୍ଷା, 24 ତାରିଖ ରାତି ଓ 25 ତାରିଖ ସକାଳ, ଇଏ 2ଟି ଦିନ ହିଁ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଶେଷ ଭାବରେ ଯେଉଁ ଜିଲ୍ଲା ଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକୁ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ କରାଯାଇଛି, ନିହାତି ଭାବରେ ସେ ଜିଲ୍ଲା ଗୁଡ଼ିକରେ ସମସ୍ତେ ବର୍ତ୍ତମାନ ସହିତ ଧୈର୍ଯ୍ୟର ସହିତ ଅପେକ୍ଷା କରିବାର ଅଛି ଯେ ଏ ବିପଦକୁ କିଭଳି ଭାବରେ ସାମ୍ନା କରାଯିବ, ଇଏ ଦୁର୍ବିପାକ ସହିତ କିଭଳି ଭାବରେ ଲଢ଼େଇ କରାଯିବ। ଆଗାମୀ ଦିନରେ ଅନେକ ପୂର୍ବରୁ ମଧ୍ୟ ଓଡ଼ିଶାରେ ଅନେକ ବାତ୍ୟା ଆସିଛି, ଅନେକ ଘଟଣା ଘଟିଛି ଯେଉଁଥିରେ ଲୋକମାନେ ଅତି ଦୃଢ଼ତାର ସହିତ ସମସ୍ତ ପରିସ୍ଥିତିକୁ ମୁକାବିଲା କରିଛନ୍ତି, ତାର ଉଦାହରଣ ମଧ୍ୟ ରହିଛି। କିଛି ସମୟରେ ପାଖାପାଖି 10ଟାରୁ ଧାମରା ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଥିଲା ଏବଂ ଆକାଶ ମଧ୍ୟ କଳା ମେଘାଚ୍ଛନ୍ନ ମଧ୍ୟ ଥିଲା, ତୁଆକୁ ତୁଆ ପବନ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଲଗାତାର 2-3 ଘଣ୍ଟା ଧରି ଏପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ସେହିଭଳି ମାତ୍ରାରେ ଦେଖାଯାଉନି ଯେଉଁଥିରେ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ହୁଏତ ଆଜି ମଧ୍ୟ ରାତ୍ରରୁ ନିହାତି ଭାବରେ ବର୍ଷା ପବନ ଝଡ଼ି ଲାଗି ରହିବ ଏବଂ ବିଶେଷ ଭାବରେ ସମୁଦ୍ରର ଜୁଆର ମଧ୍ୟ ଆଗକୁ ବଢ଼ିବ ଏବଂ ସମୁଦ୍ର ମଧ୍ୟ ଫୁଲିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଏ ସମୟରେ ମତ୍ସ୍ୟଜୀବୀମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଉପକୂଳବର୍ତ୍ତୀ ଯେଉଁମାନେ ଲୋକ ଅଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇନାହାନ୍ତି, ଏବଂ ରାଜସ୍ୱ ମନ୍ତ୍ରୀ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ପୋଲିସ ଲଗେଇକି ସେମାନଙ୍କୁ ବୁଝେଇକି କିଭଳି ଭାବରେ ଏ ପରିସ୍ଥିତିକୁ ବାଟବଣା କରାଯିବ, ଅର୍ଥାତ୍ କ୍ଷମା କରି ଏ ପରିସ୍ଥିତିକୁ ଆଡ଼େଇ ଦିଆଯିବ, ସେଥିପାଇଁ ସମସ୍ତଙ୍କୁ ବୁଝେଇ ସୁଝେଇ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ ତା ପାଇଁ ବର୍ତ୍ତମାନ ମଧ୍ୟ ଯୋଜନା ପ୍ରସ୍ତୁତ ଚାଲିଛି। ପାଖାପାଖି 10ରୁ 12 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରିବା ପାଇଁ ସରକାର ମଧ୍ୟ ଯୋଜନା କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ନିଷ୍ପତ୍ତି ହେଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନେ ଘରେ ଯେମିତି ସୁବିଧା ସୁଯୋଗ ପାଉଥିଲେ, ପାଣିଠୁ ଆରମ୍ଭ କରି ଖାଦ୍ୟପେୟ ପର୍ଯ୍ୟନ୍ତ, ଯେମିତିକି ଶୌଚବା ପର୍ଯ୍ୟନ୍ତ, ସମସ୍ତ ସୁବିଧା ସୁଯୋଗ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ମିଳିବ। ଅର୍ଥାତ୍ କିଭଳି ଭାବରେ ଲୋକମାନେ ଏ ପରିସ୍ଥିତିକୁ ସାମ୍ନା କରିବେ, ସରକାର ସେ ନେଇକି ବିଶେଷ ଭାବରେ ସଚେତନ ଅଛନ୍ତି ଏବଂ ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଇଏ ହେଉଛି ସେହି କାଳିମେଘା ଡିହ ଯେଉଁଠି ଆପଣ ଦେଖୁଛନ୍ତି, ଘଞ୍ଚ ଜଙ୍ଗଲ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ପ୍ରଥମେ ଯେତେବେଳେ ବାତ୍ୟା ଆସିବ ଇଏ ଜଙ୍ଗଲ ସହିତ ପ୍ରଥମେ ହିଟ୍ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କ୍ଷତି ହେବା କଥା ନିଶ୍ଚିତ ଭାବରେ ବେଶୀ କ୍ଷତି ଏହି ଜଙ୍ଗଲ ଉପରେ ହେବ ଏବଂ ଗଛ ଭାଙ୍ଗିବ, କିଛି ମାତ୍ରାରେ ମଧ୍ୟ ପ୍ରୋଟେକ୍ଟ ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅନ୍ୟ ଏକ ଜଙ୍ଗଲକୁ ପାର୍ଶ୍ୱବର୍ତ୍ତୀରେ ଅଛି, ଉପକୂଳ ଅଞ୍ଚଳରେ ଯେଉଁ ଅଛି ସେ ଜାଗାରେ ଯେତେବେଳେ ହିଟ୍ କରିବ ଦାନା, ସେତେବେଳେ ନିହାତି ଭାବରେ ତାର ବେଗ କମିସାରିଥିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥଳଭାଗରେ ଥିବା ଲୋକଙ୍କ ସହିତ ଏବଂ ଗଛପତ୍ର କଚ୍ଚା ଘରକୁ ମଧ୍ୟ କିଛି କ୍ଷତି ପହଞ୍ଚାଇ ପାରେ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଦେଖନ୍ତୁ ସମୁଦ୍ରରେ ଅନେକ ଗୁଡ଼ିଏ ଯେଉଁ ଲଞ୍ଚ ଅଛି ବା ମାଛ ଧରା ଡଙ୍ଗା ଅଛି, ସେଗୁଡ଼ିକୁ ବର୍ତ୍ତମାନ ସମୟରେ ସୁରକ୍ଷିତ ସ୍ଥାନରେ ରଖିଦିଆଯାଇଛି ଏବଂ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିସାରିଛନ୍ତି ଏବଂ ଆଉ କିଛି ସମୟକୁ ଅପେକ୍ଷା, ଏବଂ ଆଜି ମଧ୍ୟରାତ୍ରିଠୁ ବାତ୍ୟା ଦାନା ତାର ନିଶ୍ଚିତ ଭାବରେ ପ୍ରକୋପ ଦେଖେଇବ, ଅର୍ଥାତ୍ ପ୍ରଭାବ ଦେଖେଇବ ଏବଂ ସେ ସମୟରେ ନିହାତି ଭାବରେ ସମସ୍ତଙ୍କୁ ସଜାଗ ହେବା ଦରକାର ଏବଂ ସମସ୍ତଙ୍କୁ ବିଶେଷ କରିକି ନଜର ରଖିବା ଦରକାର ଯେ କିଭଳି ଭାବରେ ଧନ ଜୀବନ ସୁରକ୍ଷିତ ରହିବ ଏବଂ ସରକାର ଦେଇଥିବା ସମସ୍ତ ନିୟମାବଳୀକୁ ଲୋକମାନେ ମାନିବେ ଏବଂ ସୁରକ୍ଷିତ ରହିବେ। ନିଶ୍ଚିତ ଭାବରେ ସନ୍ତୋଷ, ଆମେ ମଧ୍ୟ ଚିତ୍ର ଦେଖୁଛେ ଧାମରାରୁ, ଯେତେବେଳେ ଭିତରକନିକାରୁ ଧାମରା ମଝିରେ ଆସି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା ବୋଲି କୁହାଯାଉଛି, ତ ନିଶ୍ଚିତ ଭାବରେ ସେଠି ଅଧିକରୁ ଅଧିକ ପ୍ରଭାବ ଦେଖାପଡ଼ିବ ଏବଂ ବର୍ତ୍ତମାନ ମଧ୍ୟ ଆମେ ପାଗରେ ପରିବର୍ତ୍ତନ ଦେଖୁଛୁ, କିନ୍ତୁ ବିଭିନ୍ନ ସମୟରେ ଯେଉଁ ଯାହା ଆମେ ଚିତ୍ର ଦେଖୁଛେ ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ତାର ପରିସ୍ଥିତି କିଭଳି ଆଗକୁ ଆହୁରି ବିପଦ ହେବ ଏବଂ 24 ରାତିରୁ 25 ସକାଳ ମଧ୍ୟରେ ଯେଉଁ ସମୟଟି ଅଛି ସେହି ସମୟରେ ସେଇଠି କିଭଳି ପାଣିପାଗରେ ପରିବର୍ତ୍ତନ ରହିବ ଏବଂ କିଭଳି ଆଶା ଆଶଙ୍କା ରହିଛି ସେଠି କିଭଳି ଚିତ୍ର ରହିବ? ଦେଖନ୍ତୁ, ନିହାତି ଭାବରେ ଆପଣ ଜାଣିଛନ୍ତି ଯେ ଧାମରାରୁ ଭିତରକନିକା ମଧ୍ୟରେ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ପାଣିପାଗ ବିଭାଗ ଏ ଆକଳନ କରିପାରିନି ଯେ କେଉଁ ଜାଗାରେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରିବ ଦାନା, କିନ୍ତୁ ଆକଳନ ପାଣିପାଗ ବିଭାଗ ଏହା ଲଗାଉଛି ଯେ ନିହାତି ଭାବରେ ଧାମରାରୁ ଆରମ୍ଭ କରିକି ଭିତରକନିକା ପର୍ଯ୍ୟନ୍ତ ଏ ମଧ୍ୟଭାଗରେ ନିହାତି ଭାବରେ କେଉଁଠି ନା କେଉଁଠି ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ ଦାନା, ଏବଂ ଯେଉଁଥିପାଇଁ କି ସମସ୍ତଙ୍କୁ ସଚେତନ ରହିବା ପାଇଁ କୁହାଯାଇଛି। ଏବଂ ଆପଣ ଦେଖନ୍ତୁ, ଆଜି ଲଗାତାର ଦିନ 10ଟାଠୁ ସମୁଦ୍ର ଫୁଲିବା ଆରମ୍ଭ ହୋଇସାରିଲାଣି ଏବଂ ବିଶେଷ କରିକି ସମୁଦ୍ର ଫୁଲିବା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳୁଛି ଯେ ଜୁଆର ମଧ୍ୟ ବଢ଼ୁଛି ଏବଂ ଧୀରେ ଧୀରେ ମଧ୍ୟ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଜୁଆର ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ସମସ୍ତଙ୍କୁ ସଚେତନ ରହିବା ପାଇଁ ବର୍ତ୍ତମାନ ମଧ୍ୟ କୁହାଯାଇଛି ଏବଂ ସେଥିପାଇଁ ସମସ୍ତ ଡଙ୍ଗା
ଗାଁକୁ ଫେରି ଆସିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସହିତ ଭଦ୍ରକର ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ ବର୍ତ୍ତମାନ ସମୟରେ ଘନ ଘନ ବୈଠକ ଭଦ୍ରକ ଜିଲ୍ଲାରେ ଚାଲିଛି କିଭଳି ଭାବରେ ଭଦ୍ରକବାସୀ ଏହାକୁ ସଠିକ୍ ମୁକାବିଲା କରିପାରିବେ ଏବଂ ସଠିକ୍ ଭାବରେ ବିଶେଷ କରି ଧ୍ୟାନ ଦେଇପାରିବେ ସେଥିପାଇଁ ସମସ୍ତ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରି ତଳିଆ କର୍ମଚାରୀ ସମସ୍ତଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି ତେବେ ମାତ୍ର ଆଉ କିଛି ସମୟର ଅପେକ୍ଷା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଦାନା 25-24 ତାରିଖ ଦିନ ମଧ୍ୟରାତ୍ରିରେ ବା 25 ତାରିଖ ଦିନ ସକାଳେ ନିହାତି ଭାବରେ ଏହି ସମୟକୁ ଦୃଢ଼ତାର ସହିତ ସମସ୍ତେ ସାହସ ବାନ୍ଧି ମୁକାବିଲା କରିବା ପାଇଁ ସରକାର ଅନୁରୋଧ କରୁଛନ୍ତି ଏବଂ ଏଥିପାଇଁ ଯାହା ବ୍ୟବସ୍ଥା ଦରକାର ସରକାର ବର୍ତ୍ତମାନ ସମୟରେ ସମସ୍ତ ବ୍ୟବସ୍ଥା ବା ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରଖିଛନ୍ତି ଏବଂ କିଭଳି ଭାବରେ ଜିରୋ କାଜୁଆଲିଟିକୁ ଧ୍ୟାନ ଦିଆଯିବ ଏ ନେଇ ମଧ୍ୟ ସରକାର ବିଚାର କରୁଛନ୍ତି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।